জয় জগন্নাথ বন্ধু মানে আপন মানুষ আমার উমেশ মোটিভেসনাল চ্যানেল স্বাগত জনাওছ আজ আপন মানি দশটি অনুচিন্তা রয়েছে ঠাকুর ঘরে চন্দন পুষ্প অক্ষত এবং দৈবিত অর্পণ করা দ্বারা জীবনের মধুরতা সম্যতা প্রাপ্ত হয়ে গোটিয়ে ছোট তম্বা পাত্রের পাঁড় রক্ষি তুলে ঠাকুর ঘরে রক্ষা দ্বারা পূজার ফল দ্বিগুণিত হয়ে କୁକୁର ଘରେ ଶିବଲିଙ୍ଗ ଏବଂ ଶାଳଗ୍ରାମ ରଖି ପୂଜା କରିବା ଦ୍ୱାରା ଘରେ ସମସ୍ତ ଶକ୍ତିର ସନ୍ତୁଳନ ରହିଥାଏ ଏବଂ ସମସ୍ତ ଶୁଭ ପ୍ରାପ୍ତ ହୋଇଥାଏ ଆମ୍ବପତ୍ରରେ ହାର ତିଆରି କରି ଘରର ମୁଖ୍ୟ ଦ୍ୱାରରେ ଟାଙ୍ଗିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ନକାରାତ୍ମକ ଶକ୍ତି ଘରେ ପ୍ରବେଶ କରିନଥାଏ ଘରେ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା କିମ୍ବା କଳି ହେଲେ ଉଭୟ ମିଶି ଶିବ ଓ ପାର୍ବତୀଙ୍କ ମୂର୍ତ୍ତି ପୂଜା କଲେ ଦୁହିଁଙ୍କ ମଧ୍ୟରେ କଳି ଦୂର ହୋଇଥାଏ ଘରେ ଧନର ଅଭାବ ଦେଖା ହେଲେ ନାରାୟଣଙ୍କୁ ହଳଦିଆ ପୁଷ୍ପ ଅର୍ପଣ କଲେ ଘର ମଙ୍ଗଳକାରୀ ହେବା ସହିତ ଘରେ ଧନର ସମସ୍ୟା ଦୂର ହୋଇଥାଏ ଘରେ ଯଦି କୌଣସି ଲୋକ ରୋଗାଗ୍ରସ୍ତ ରହୁ ରହୁଥାନ୍ତି ତାହେଲେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ସହ ଶିବଲିଙ୍ଗରେ କଞ୍ଚା କ୍ଷୀର ଅର୍ପଣ କରିବା ଦ୍ୱାରା ସମସ୍ତ ରୋଗ ଦୂର ହୋଇଥାଏ ଘରେ ଯଦି କଳି ଝଗଡ଼ା ହେଉଥାଏ ତାହେଲେ ପ୍ରତିଦିନ ସକାଳୁ ଶହେ ଆଠ ଥର ଗାୟତ୍ରୀ ମନ୍ତ୍ର ଜପ କରିବା ଦ୍ୱାରା ମଙ୍ଗଳକାରୀ ହେବା ସହ ଶାନ୍ତିର ପରିବେଶ ସୃଷ୍ଟି ହୋଇଥାଏ ଠାକୁର ପୂଜା କରିବା ସମୟରେ ହାଲକା ଗୋଲାପୀ ଏବଂ ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଠାକୁର ଘର ଘରର ଉତ୍ତର କିମ୍ବା ପୂର୍ବ ଦିଗରେ କରିବା ସହିତ ନାରଙ୍ଗୀ କିମ୍ବା ହଳଦିଆ ଟଙ୍ଗ ଦେଲେ ଶୁଭପ୍ରଦ ହୋଇଥାଏ ଏବଂ ମଙ୍ଗଳକାରୀ ମଧ୍ୟ ହୋଇଥାଏ আপন আপনার যদি ভিডিওটি ভালো লাগি থাকে তাহলে ভিডিওটি লাইক করত এবং এইভাবে অনুচিন্তা আগুক যদি জাঁয়া চাহুমান তাহলে চ্যানেলটি সবসক্রাইব করুন